ଏବେ କିଛି ପିଣ୍ଡାକୁ ଗଲା ପରେ ଅନ୍ତତଃ ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ତାଙ୍କର କୌଣସି ସମ୍ପର୍କୀୟ ହୁଅନ୍ତୁ ସେମିତି କିଛି ଆସିକି ଆଲୋଚନା କଲେଣି କି କିଏ କିଛି କହୁଛନ୍ତି କି ଆପଣଙ୍କୁ କିଏ କିଛି ପରାମର୍ଶ ଦେଉଛନ୍ତି କି ନାଇଁ କେହି ବି ଆସିନାହାନ୍ତି ଶାଶୁଘର ଲୋକ ତ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି ସେ ଓଲଟା କ'ଣ କେଜାଣି ତାଙ୍କୁ ହେଇଛି 4 ତାରିଖ ଅର୍ଡ଼ର୍କୁ ସେ ୱେଟ୍ ବି କରୁନାହାନ୍ତି ତାଙ୍କ ରିଲେଟିଭ୍ ତରଫରୁ ତାଙ୍କର କେଉଁ ସାଙ୍ଗକୁ ପଠେଇକି ନହେଲେ କେଉଁ ଅନନ୍ ଲୋକ ଆସିକି ବହୁତ ମାନେ ଏତିକି ପଇସା ନେଇଯାଅ ଏଠୁ ଉଠି ପଡ଼ ଆସୁଛନ୍ତି ହଁ ମୋ ପାଖକୁ ଗୋଟେ କଲ୍ ମୋ ବାବାଙ୍କୁ ପରଦିନ କଲ୍ ରେକର୍ଡ଼ ଆସିଥିଲା ଯେଉଁଦିନ କଲ୍ ଆସିଥିଲା ସେଇଦିନ ସେ ଢେଙ୍କାନାଳରୁ ଆସିଥିଲେ ସେ ଭାଇ ଜଣକ ତାଙ୍କୁ ପ୍ରାୟ 40 ବର୍ଷ ହେବ ସେ ଆମ ଘରକୁ ଯାଇଥିଲେ ମୋ ମମିଙ୍କି ଫାର୍ଷ୍ଟ କହିଲା ମ୍ୟାଡ଼ାମ୍ ଆଉ କବାଟ ଖୋଲନ୍ତୁ କ'ଣ କିଛି କଥା ହେବାର ଅଛି ଘରକୁ ଯାଇକି କଥା ହେବା ମୋ ମମି କହିଲେ ନାଇଁ ଯାହା କଥା ହେବାର ଅଛନ୍ତି ଆପଣ ମଉସାଙ୍କୁ ଫୋନ୍ କରନ୍ତୁ ତ ସେ କହିଲେ ମଉସାଙ୍କ ନମ୍ବର ଦେବା ମାଗିବାରୁ ମୁଁ ମାମା ନମ୍ବର ବି ଦେଇଥିଲେ ତାପରେ ସେ କଲ୍ କରିଥିଲେ 20 ଥର କଲ୍ ପରେ ବହୁତ ଥର କଲ୍ ପରେ ମୋ ବାବା ଫୋନ୍ ରିସିଭ୍ କରିଥିଲେ ଆଉ ସେ ଡାଇରେକ୍ଟଲି ସେଥିରେ କହିଥିଲେ ଯେ ଆପଣଙ୍କ ଜୁଇଁ ତ ଝିଅକୁ ରଖିବାକୁ ଚାହୁଁନାହାନ୍ତି ତ ଆପଣଙ୍କୁ ଯାହା ଦରକାର ଆପଣ ସେଇଟା କୁହନ୍ତୁ ସେ ଦେଇଦେବେ ମୁଁ ବାବା ଯେତେବେଳେ କହିଲେ କି ସୁମିତ କ'ଣ ଚାହୁଁଛନ୍ତି କୁହନ୍ତୁ ମୁଁ ତାଙ୍କୁ ସେତିକି ପଇସା ଦେବି ସେ ମୋ ଝିଅକୁ ନେଇ ରଖନ୍ତୁ ସେ କହିଥିଲେ କ'ଣ ନା କି ପରବର୍ତ୍ତୀ ମୁହୂର୍ତ୍ତରେ କି ସୁମିତ ଚାହୁଁଛନ୍ତି ଡିମ୍ପଲକୁ ରଖିବା ପାଇଁ ସେ ଚାହୁଁଛନ୍ତି ରଖିବା ପାଇଁ କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କୁ ସପୋର୍ଟ କରୁନାହାନ୍ତି ଯେହେତୁ ହବ 2-3 ଦିନ ତଳର ଅଡ଼ିଓ ଏଇଟା ତ ଯେହେତୁ ତାଙ୍କ ଫ୍ୟାମିଲି ସପୋର୍ଟ ନାହିଁ ସେ ରଖିପାରୁନାହାନ୍ତି ଅଡ଼ିଓ ରେକର୍ଡ଼ିଂ ବି ମୋ ପାଖେ ଅଛି ଆଉ ଏଇ ଅଡ଼ିଓ ରେକର୍ଡ଼ିଂ ନେଇ ଆଜି ମୁଁ ବିଏନପୁର ଆଇଆଇସି ମୁର୍ମୁ ସାର୍ଙ୍କୁ ନମ୍ବର ବି ଦେଇଛି ଯେଉଁ ନମ୍ବରରୁ ମୋତେ କଲ୍ ଆସିଥିଲା ମାନେ ମୋ ବାବାଙ୍କୁ କଲ୍ ଆସିଥିଲା ଆଉ ସେ ରେକର୍ଡ଼ିଂ ବି ସାର୍ଙ୍କୁ ଶୁଣେଇଛି ସାର୍ଙ୍କୁ ଦେଇଛି ମଧ୍ୟ ଆଉ କାଲି ବି ସେମ୍ ଗୋଟେ ହେଇଥିଲା କାଲି ଜଣେ ପ୍ରାୟ 10:30 ସମୟରେ ସୁପ୍ରିମକୋର୍ଟର ଓକିଲ ବୋଲି ନିଜକୁ କହିକି ସେ ଆସିଥିଲେ କିନ୍ତୁ ଏଇଠିକି ଆସିଥିଲେ ଏଇ ଡାଇରେକ୍ଟ ସେଇଠୁ ଏଣ୍ଟର କରି ଡାଇରେକ୍ଟ ପିଣ୍ଡା ଉପରୁ ଚଢ଼ି ପଡ଼ିଥିଲେ ମୁଁ ଏଇଠି ବସିଥିଲି ମା ମୁଁ ତାପରେ ମା ମୋତେ କହିଲେ ତୁ ଘରକୁ ଯା ମୁଁ ଘରକୁ ଗଲି ତାପରେ ତାଙ୍କୁ ପୋଲିସ କହିଲେ ନାଇଁ ତମେ ଓହ୍ଲେଇ ଆସ ତମେ ଯାଇପାରିବନି ଭିତରକୁ ସେ ଓହ୍ଲେଇ ଆସିଥିଲେ ଆଉ ସେ ଆଇଏସ୍ସିଙ୍କ ନାଁ ନେଇ କହୁଥିଲେ କି ଆଉ ମୁଁ ମୁର୍ମୁ ସାର୍ଙ୍କୁ ଜାଣିଛି ଆଉ ଆଉ ତମର ଏଇଠି CCTV ଲାଗିଛି କି ମୁଁ କହିଲି ହଁ ଆଜ୍ଞା CCTV ଏଇଠି ଲାଗିଛି ତମ ସ୍ୱାମୀଙ୍କ ନମ୍ବର ଦିଅ ମୁଁ ତମ ଶ୍ୱଶୁରଙ୍କ ବନ୍ଧୁ ଯଦି ସେ ଶ୍ୱଶୁରଙ୍କ ସାଙ୍ଗ ତାହେଲେ ସେ ତ ପୁରାପୁରି ଘରର ମେଟ ଜାଣିଥିବେ ସେ ମୋ ହଜବେଣ୍ଡ କ'ଣ ଚାକିରି କରୁଛନ୍ତି ଜାଣିନାହାନ୍ତି ମୋ ହଜବେଣ୍ଡଙ୍କ ନମ୍ବର ଜାଣିନାହାନ୍ତି ଆଉ ମୋତେ ଓଲଟା ଆସି ପଚାରୁଛନ୍ତି ଆମେ ତମେ କୋର୍ଟକୁ କାହିଁକି ଯାଉଛ ଆଉ ଆମେ ଘର ବାହାରେ ୟାର ମାନେ ଘର ଭିତରେ ୟାର ସଲ୍ୟୁସନ୍ କାଢ଼ିଦେବା ଆଉ କୋର୍ଟକୁ ଯାଉନି ଆଉ କୌଣସି ପଦକ୍ଷେପ ନିଅନି ତ ମୁଁ କହିଥିଲି ମୋ ସ୍ୱାମୀଙ୍କୁ ଖୋଜି ଆଣନ୍ତୁ ମୋ ସୁମିତକୁ ଖୋଜିକି ଆଣନ୍ତୁ ଆଉ ମୋ ଓକିଲଙ୍କ ସହିତ କଥା ହେଇକି ଉପରେ ଡିସ୍କସନ୍ କରନ୍ତୁ ମୋ ଶ୍ୱଶୁରଙ୍କୁ ଡାକନ୍ତୁ ଆପଣଙ୍କ ପାଖକୁ ଲୋକ ଆସୁଛନ୍ତି ମଧ୍ୟସ୍ଥି ହେଇକି କହୁଛନ୍ତି ଏ ଗୋଟିଏ କଥା କିନ୍ତୁ ଅନ୍ୟପଟେ ଆପଣ ଯେମିତି କହୁଛନ୍ତି ଯେ ସ୍ୱାମୀଙ୍କ ପାଖରେ ରହିବେ କିନ୍ତୁ ସ୍ୱାମୀ ଏଇ କଥାକୁ ମଧ୍ୟ ଆପଣ ଯେତେଥର କହୁଛନ୍ତି ସେ ବାରମ୍ବାର ପ୍ରତିକ୍ରିୟାରେ କହୁଛନ୍ତି ଯେ ମୁଁ ଚାହୁଁନି ସେଗୁଡ଼ିକ ସେ ସେମିତି କେମିତି କହୁଛନ୍ତି ଆପଣ କହୁଛନ୍ତି ଯେ ତାଙ୍କର ସାଙ୍ଗ ଅଡ଼ିଓରେ କହୁଛନ୍ତି ଯେ ସିଏ ଚାହୁଁଛି ନୁହଁ ତାଙ୍କ ରିଲେଟିଭ୍ ଥିଲେ ସେ ପୁରାପୁରି କହିଛନ୍ତି ଯେ ମୁଁ ତମ ଜ୍ୱାଇଁଙ୍କ ରିଲେଟିଭ୍ ହେବି ବୋଲି ଆଉ ୟାର ସତ୍ୟସତ୍ୟ କେତେ ଏଇଟା ଜଣାପଡ଼ିଯିବ 2-3 ଡେଜ୍ ଭିତରେ କାହିଁକିନା ମୁଁ ନମ୍ବରଟା ବି ଦେଇଛି ଆଇଆଇସି ସାର୍ଙ୍କୁ ଆଉ ପୁରାପୁରି ରେକର୍ଡ଼ିଂଟା ବି ପଠେଇଛି ଆଉ ସାର୍ ମୋତେ ବି କହିଛନ୍ତି ଗୋଟେ FIR ଲେଖିଦେବା ପାଇଁ ମୁଁ ଆଉ କିଛି ମୁହୂର୍ତ୍ତ ପରେ FIR ଲେଖିକି ଦେବି ଆଉ ତାପରେ ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଇଆଇସି ମୁର୍ମୁ ସାର୍ ମୋତେ ବିଏନପୁରରେ କହିଛନ୍ତି ମଧ୍ୟ ଏହାଦ୍ୱାରା ସତ୍ୟସତ୍ୟ ଜଣାପଡ଼ିଯିବ କାହିଁକିନା ଆଜ୍ଞା ଦେଖନ୍ତୁ ତାଙ୍କ ରିଲେଟିଭ୍ ବି ଜାଣିଛନ୍ତି ମୁଁ ଯଦି ମାନେ ଯଦି ମିଛ କହୁଥାଏ ତାହେଲେ ଏଇଟା ଆଇଆଇସି ତ ତଦାରଖ କରିବେ ନା ସେଇଟା ଧରା ପଡ଼ିବ ଅଲରେଡ଼ି କଥାଟା କ'ଣ ଆଉ ସୁମିତ ଏମିତି କାହିଁକି କହୁଛନ୍ତି ମୁଁ ଜାଣିନି ଆପଣ ହଁ ଆଜ୍ଞା ମୋ ପରିଚୟ ଏଇଟା ହିଁ ଯେହେତୁ ମୋ ଶାଶୁ ଘର ଏଇଟା ମୁଁ ଏଠାରୁ ଯିବାର ନାହିଁ ମୋତେ ଯାହା ମିଳିଛି ଯେତିକି ମିଳିଛି ମୁଁ ସେତିକିରେ ଖୁସି ଓ ଏଠି ହିଁ ରହିବି।